ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ଛୋଟିଆ ମିନି ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଲକ୍ଷ୍ମୀ ଟିକେ ଟାଟା କରିଦେଲେ। ଆମେ କୁଆଡ଼େ ଯାଉଛେ ଲକ୍ଷ୍ମୀ? ଯାତ୍ରା ଦେଖି। ତ ଚାଲ, ଏବେ ଆମେ ସେଇଠି ଦେଖା ହେବା। ତ ଫାଇନାଲି ଆମେ ପହଞ୍ଚିଗଲୁ ଯାତ୍ରା ପଡ଼ିଆରେ। ଦେଖନ୍ତୁ, ଯାତ୍ରାର ମାହୋଲ କିଛି ଏମିତି ଅଛି। ଏଠି ମା ନାତୁଣୀ ଆସିଲେ ହେରି ଫଗୁ ପକାଇବା ପାଇଁ। ଦିଅଙ୍କ ପାଖରେ ଫଗୁ ସବୁ ଦିଅଙ୍କ ଠାରେ ପକାଇଦେଲେ। ପକେଇ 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 ଆସିଲେ ଆସିଲେ ଆସିଲେ। ଲକ୍ଷ୍ମୀ ହାଲିଆ ହେଇଗଲାଠୁ ଟିକେ ଚାଲିକି, ଓଃ କି ଚାଲି ଷ୍ଟାଇଲ୍! ତାପରେ ଫଗୁ ପକିଆ ସରିନି, ତଥାପି ଚାଲିଛି ଆମର ଫଗୁ ପକିଆ। ଆମେ ସବୁଠି ଫଗୁ ପକେଇ ସାରିଲା ପରେ ଆରେ ଆସିଗଲୁ ଆମେ ଆମ ଦୋକାନକୁ। ସେଠି ଥିଲେ ମାମୁଁ, ମାଉସୀ, କୁଣିଆ ମାମୁଁ ସମସ୍ତେ ଥିଲେ, ମଉସା। ଲକ୍ଷ୍ମୀ ଟିକେ ବାବାକୁ ଡାକିଦେଲା। ମାଉସୀ ଟିକେ ଲକ୍ଷ୍ମୀଙ୍କୁ ଦୋକାନ ଭିତରକୁ ନେଇକି ଧରିକି ଟିକେ ଖେଳେଇ ଦେଲା। ଲକ୍ଷ୍ମୀ କିନ୍ତୁ ତା ବାବା ପାଖକୁ ଯିବାକୁ ବହୁତ ଜିଦ୍ ଧରିଥିଲା। ମୁଁ ଟିକେ ଅଜାଙ୍କ ପାଖକୁ ଆସିଲି ହେରି। ବାବୁନା ଟିକେ ଏଠି ଜମ୍ପିଂ ଖେଳିବ ବୋଲି ଛିଡ଼ା ହେଇଥିଲା। ତାପରେ ଲକ୍ଷ୍ମୀର ବାବୁନାର ଟିକେ ଜମ୍ପିଂ ଭିତରକୁ ଗଲେ ହେରି ଲକ୍ଷ୍ମୀ ଆଉ ବାବୁନା। ବାବୁନା ତ ଟିକେ ବଡ଼ ହେଇଯାଇଥିଲା ଲକ୍ଷ୍ମୀଠୁ, ସେଥିପାଇଁ ସିଏ ବହୁତ ଜୋରେ ଜମ୍ପ କରିପାରୁଥିଲା। ହେଲେ ଲକ୍ଷ୍ମୀ, ଓଃ କି ତାଳି, ଖୁସି ହେଉଥିଲା କିନ୍ତୁ ବେଶୀ ଜୋରେ ଜମ୍ପ କରିପାରୁନଥିଲା। ଓ ମାଇ ଗଡ଼୍, ଲକ୍ଷ୍ମୀ ପଡ଼ିଗଲା ବାବୁନା ଡେଇଁ ପଡ଼ିବାରୁ। ତ ସେଥିପାଇଁ ବାବୁନା ଟିକେ ବସି ପଡ଼ିଲା, ଲକ୍ଷ୍ମୀ ଟିକେ ଖେଳିଦେଲା। ତାପରେ ମୁଁ ଏଠି ଟିକେ ବାବୁନା ଆଉ ଲକ୍ଷ୍ମୀକୁ ଦେଖେଇଦେଲି। ଲକ୍ଷ୍ମୀ ଟିକେ ଖୁସି ହେଇ ତାଳି ମାରିଦେଲା। କିନ୍ତୁ ଲକ୍ଷ୍ମୀ ସିନା ଛୋଟ ପିଲା, ତାକୁ ଜମ୍ପିଂରେ ଖେଳିବାକୁ ବହୁତ ଭଲ ଲାଗେ। ଓ ଏଠି ଆମର ଆଈ ଆସିଗଲେ। ଲକ୍ଷ୍ମୀର ଖେଳ ଦେଖିକି ଆଈ ବି ବହୁତ ଖୁସି, ଅଜା ବି ବହୁତ ଖୁସି ହେଇଗଲେ। ଲକ୍ଷ୍ମୀ କିନ୍ତୁ ଆସିବାକୁ ବହୁତ ମନ ଦୁଃଖ କଲା, ଆସୁନଥିଲା। ତାପରେ ଅଜା ଟିକେ ଗେଲ କରିଦେଲେ ଲକ୍ଷ୍ମୀକୁ, ବାଁରେଇକି କହିଲେ, ନାଇଁ ନାଇଁ, ବେଶୀ ଖେଳିଲେ ଭଲ ନୁହଁ। ତାପରେ ଆମେ ଫେରି ଆସିଲୁ ଆମ ଘରକୁ। ମୋର ଜ୍ୱର ହେଉଥିଲା ତ ମୁଁ ସେଠି କିଛି ଖାଇଲିନି, ମନ ଦୁଃଖରେ ପଳେଇ ଆସିଲି। ତାପରେ ଆମର ଆସିଲୁ କେଉଁଠିକି? ଘରକୁ। ଏବେ ହେଇଯାଇଛି ଆମର ରାତି। ରାତିରେ ମୋ ସହିତ ଯିବେ ମୋ ଫେଭରେଟ୍ ମଣିଷ। ଫେଭରେଟ୍ ମଣିଷ ମୋର ଯେଉଁଠିକି ଯାଆନ୍ତି, ମୋ ଜ୍ୱର ଫର ସବୁ ଓକେ ହେଇଯାଏ। ତ ଆମେ ଆସିଲୁ ହେରି, ମାଇଁ, ମୁଁ, ମାଉସୀ। ମାଇଁ ଏଠି ଆସିକି ଟିକେ ଫଗୁ ପକେଇଦେଲେ, ଦିଅଙ୍କଠି ମୁଣ୍ଡିଆ ମାରିଦେଲେ। ତାପରେ ଏଠି ମୁଣ୍ଡିଆ ମାରିଦେଲେ। ଆମର କେତେ ସାରା ଦିଅଁ ଅଛନ୍ତି ନା। ତାପରେ ଏଠି ବି ମୁଣ୍ଡିଆ ମାରିଦେଲେ। ତ ମୁଁ ଏଠି ଟିକେ ଯାଇକି ମୁଣ୍ଡିଆ ମାରିଦେଇଛି। ତାପରେ ଆସିଲୁ ହେରି ଆମେ। ଦେଖନ୍ତୁ, କେତେ ସାରା ଦୋକାନ ପଡ଼ିଛି, ଖେଳଣା, ଚୁଡ଼ି ଦୋକାନ, ଷ୍ଟେସନାରୀ ସବୁ ପଡ଼ିଛି। ଆମେ ଟିକେ ବୁଲାବୁଲି କରିସାରିଲା ପରେ ଗଲୁ ହେରି ଆମ ଦୋକାନ ଠିକି। ମାମୁଁ କେମିତି ଆମକୁ ଦେଖିକି ପଳାଉଛନ୍ତି, ଲାଜ କରୁଛନ୍ତି। ଆଉ ବାବୁନା କିନ୍ତୁ ଆମକୁ ଦେଖିନି, ସେଥିପାଇଁ ସେ ସିଆଡ଼େ ଅନେଇଛି, କାହାକୁ ଗୋଟେ ଖୋଜୁଛି ବୋଧେ। ଆରେ ଆରେ, ଇଏ କ୍ୟା ହୁଆ? ହେ ଜଗନ୍ନାଥ ପ୍ରେମାନନ୍ଦେ! ଆରେ ମାମୁଁ କିରେ? ଓହୋ, ମାମୁଁ ଆସିଲେ ହେରି ଭିତରକୁ। ତାପରେ ବାବୁନା ବାବାକୁ ଦେଖିକି ଟିକେ ଖୁସି ହେଇଗଲା। ବାବୁନା ଗୋଟେ ବାବାକୁ କ'ଣ କହିଲା। ତାପରେ ବାବା କ'ଣ ତାକୁ ଗୋଟେ କହିଦେଲେ ବୋଲି ସେ ଫୁସ୍ ଫୁସ୍ ହେଇକି କ'ଣ ଗୋଟେ ଖୋଜି ଚାଲିଛି। କ'ଣ ଖୋଜୁଛି କେଜାଣି ଲୁଚି ଲୁଚି, କିଏ ନ ଦେଖିନ୍ତି ତାକୁ ନା ଦେଖିନ୍ତି କେଜାଣି। ମାଉସୀ ଆସିଲା ହାରି ଅଣ୍ଡା ଧରିକି। ଆଜିର ଆଇଟମ୍ ହେବ ଅଣ୍ଡା ଝୋଳ। ତାପରେ ଏମାନେ ସବୁ ଖାଇବେ। ଏଇଟା ହେଲା ଆମ ଦୋକାନ। ଦୋକାନରେ ମାମୁଁ, ମଉସା, ମାଉସୀ ସମସ୍ତେ ଅଛନ୍ତି। ଏଠି ଟିକେ ମଉସା ମାଇଁକୁ ଦେଇଦେଲେ ଆଇସ୍କ୍ରିମ୍। ମୋର ଜ୍ୱର ହେଉଥିବାରୁ ମୁଁ ଖାଇଲିନି। ଓ ଏଠି ତ ଫ୍ରେଣ୍ଡସ୍ ମାନେ ଆସିଗଲେ। ତ ମାଇଁ ଆଇସ୍କ୍ରିମ୍ ଖାଇ ଖାଇ କହିଲେ, ଚାଲ ଟିକେ ମେଲୋଡ଼ି ଦେଖିଦେବା। ଆମେ ଆସିଲୁ ହେରି ବର୍ତ୍ତମାନ ମେଲୋଡ଼ି ଦେଖିବାକୁ। ମେଲୋଡ଼ି ଦେଖି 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 ଦେଖିଲୁ ଯେ ଗୋଟେ ଗୀତ ସରିନି। ଟିକେ ଟିକେ ଦେଖୁଥିଲୁ ବସିକି ଯେ କ'ଣ ହବ। ଦେଖିଲୁ, ଡ୍ୟାନ୍ସ କରୁଥିଲେ। ଏଇ ପାର୍ଟି ନାଁ ହେଉଛି ସାବିତ୍ରୀ ଗଣନାଟ୍ୟ, ସେଠୁ ଆସିଥିଲା। ତାପରେ ମାଇଁ ଗୋଟେ ଗୀତ ଦେଖିଛନ୍ତି ନ ଦେଖିଛନ୍ତି, କହନ୍ତି ଚାଲ ପଳେଇବା। ଏ ପିଲାଟା କେବେ ହେଲେ ଅସ୍ଥାୟୀ ନୁହଁ। ମୁଁ ତ ଜ୍ୱର ହେଉଥିବାରୁ ମୁଁ କିଛି ଖାଇନି, ସେଠି ବସିକି ଖାଲି ମନ ଦୁଃଖ କରୁଛି। ଦେଖା ହେଇଗଲା ଜଣେ, ସେଥିପାଇଁ ଦାନ୍ତ ଦେଖାଉଥିଲି ତାକୁ ଟିକେ ମନ ଦୁଃଖ କରି କରି। କିଛି ଖାଇନି ପିଲାଟା ମୁଁ। ମାଇଁ ଆସିଲେ ହେରି ଝାଲବଟ ଖାଇବା ପାଇଁ। ତ ଏଠି ତାଙ୍କ ପାଇଁ ଝାଲବଟ କରାହେଉଛି, ଖାଇବେ ଖାଇବେ। ସିଏ ତ ଖାଲି ଖାଇବେ, ଆଉ ମୋର ତ ଜ୍ୱର ହେଉଛି, ମୋତେ କିଛି ଖାଇବାକୁ ଭଲ ଲାଗିଲାନି, ସେଥିପାଇଁ ମୁଁ ଖାଇଲିନି। ତଥାପି ମୋତେ ମାଇଁ ଦେଇଛନ୍ତି ଖାଇବାକୁ। ତାପରେ ଏଠି ଆମର ରେଡ଼ି ହେଇଗଲା ଝାଲବଟ। ମାଇଁ ଆଣିକି ଆସିଲେ ହେରି। ସମସ୍ତଙ୍କୁ ଟିକେ ବାବୁନାକୁ ଖୁଆଇଦେଲେ, ତାପରେ ଟିକେ ମୋତେ ଖୁଆଇଦେଲେ। ବାବୁନା ଗୋଟେ ଥର ଖାଇଛି କି ନ ଖାଇଛି, ଏତେ ରାଗ ଯେ କାନ ଧରିକି, ବୋପା ମା, କେମିତି ଖାଉଛି, କାନ୍ଦି ପକେଇଲା ଏ ବିଚରାଟା। କେତେ ରାଗ କରିଛନ୍ତି କେଜାଣି। ତାପରେ ଟିକେ ଆମ ମାମୁଁଙ୍କୁ ଦେଇଦେଲେ। ତାପରେ ଟିକେ ବୃଷଭ ମହାଦେବଙ୍କୁ ଆମେ ଦେଖିଦେଲୁ। ତାପରେ ଏଠି ଆସିଗଲା ମୋ ଫ୍ରେଣ୍ଡ ପୂଜା, ମାଇଁଙ୍କୁ ଟିକେ ମୁଣ୍ଡିଆ ମାରିଦେଲା। ମାଇଁ ଏଠି ଷଣ୍ଢକୁ ବାଡ଼େଇବାକୁ କଣ୍ଟା ଧରିକି ଯାଉଛନ୍ତି, କିନ୍ତୁ ଭୟ କରିକି ପଳେଇ ଆଇଲେ। ମାଇଁ ଏଠି ଗୋଟେ ରୋଲ୍ କାଢ଼ୁଥିଲେ ମାମୁଁଙ୍କ ଆଗରେ ଯେ ମାମୁଁ ପାଟି କଲାଠୁ ଦେଇଦେଲେ ସେଇଟାକୁ। ତାପରେ ଆମେ ଟିକେ ଆସିଲୁ ହେରି ଆମ ଜମ୍ପିଂ, ଏଇଟା ଆମ ଜମ୍ପିଂ ତ ଆମକୁ ଏଠି କିଏ କିଛି କହିପାରିବେନି। ଭିତରକୁ ଆସିଲୁ ହେରି। ବାବୁନା କ'ଣ ସବୁ ପଇସା ରଖିଥିଲା ଯାତ୍ରା ଖର୍ଚ୍ଚ, ଅଜାଙ୍କୁ ଦେଇଦେଲା ଧରିବା ପାଇଁ, କାରଣ ଜମ୍ପିଂରେ ଖେଳିଲେ ପଡ଼ିଯିବ। ଓହ କି ଡିହାଁ ଆମର! ମୁଁ ବାବୁନାକୁ ପୁଣି ପକାଇଦେଲି। ତାପରେ ପିଲା ଆସିଲେ ହେରି ଦୁଇଟା ତ ଖେଳିବାକୁ ଆମ ସହ। ତାପରେ ଆମେ ତାଙ୍କ ସହ ଟିକେ ମଜା କରିଦେଲୁ, ମସ୍ତି କରିଦେଲୁ, ଖେଳିଦେଲୁ ଟିକେ। ବାବୁନା ଏଠି ଟିକେ କ'ଣ, ଆରେ ବାପରେ, ୱା ୱା, ବଢ଼ିଆ ବଢ଼ିଆ ବଢ଼ିଆ, ପଲ୍ଟି ଓଲଟି ପାରୁଛି, ବା ବଢ଼ିଆ। ଆଉ ଗୋଟେ ପୁରସ୍କାର ଦେବା କଥା ବାବୁନାକୁ, ଆଉ ଗୋଟେ। ହଉ ବାବୁନା, ଓ ରଡ଼ ଯାଇକି ତାଙ୍କ ଦେହରେ ବାଡ଼େଇ ହେଇକି ପଡ଼ିଲାଣି। ତାପରେ ମାଇଁ ଆସିଲେ ଟିକେ ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ଖାଇଲେ, ଖାଇଲୁ ଖାଇଲୁ। ଖାଇସାରି ମାଇଁଙ୍କୁ ପଚାରିଲି କେମିତି ହେଇଛି। ମାଇଁ କହିଲେ ହଁ ଭଲ ହେଇଛି। ତାପରେ ଖାଇବା ଖାଇ ସାରିକି ଆମେ ଫେରି ଆସିଲୁ।